ଖ୍ୟାତନାମା ସନ୍ଥ ମହାରାଷ୍ଟ୍ର ନିବାସୀ ତୁକାରାମ। ତାଙ୍କ ଜୀବନର ଗୋଟିଏ ବିଶେଷତ୍ୱ, ସେ ଯାହା କିଛି ଉପାର୍ଜନ କରୁଥିଲେ ଅଭାବୀ ଦିନହୀନ ବ୍ୟକ୍ତିମାନଙ୍କ ଭିତରେ ବାଣ୍ଟି ଦେଉଥିଲେ। କାହାର ଦୁଃଖ ନା ଦେଖିପାରୁଥିଲେ ନା ସହିପାରୁଥିଲେ। ଏମିତି ନୀତି ଯୋଗୁଁ ପତ୍ନୀ ତାଙ୍କ ଉପରେ ଭାରି ଖପା ହେଉଥିଲେ। ପତ୍ନୀଙ୍କ ସ୍ୱଭାବ ଥିଲା ତୁକାରାମଙ୍କ ସ୍ୱଭାବର ଠିକ୍ ବିପରୀତ। ତୁକାରାମକୁ ସେ ଜଣେ ନିକିମ ବ୍ୟକ୍ତି ଭାବରେ ଭାରି ଆକ୍ଷେପ କରୁଥିଲେ। କିନ୍ତୁ ସନ୍ଥ ତୁକାରାମ, ସେ ତ ଥିଲେ ସହିଷ୍ଣୁତାର ମୂର୍ତ୍ତିମନ୍ତ ପ୍ରତୀକ। ହସି ହସି ସବୁକିଛି ନିର୍ବିକାରରେ ସହିଯାଉଥିଲେ। ତାଙ୍କ ଦାନର କିଛି ସୀମା ନଥିଲା। ଘରେ ଥିବା ଖାଦ୍ୟ ଦ୍ରବ୍ୟକୁ ସେ ପତ୍ନୀଙ୍କ ଅଜ୍ଞାତସାରରେ ବାଣ୍ଟି ଦେଉଥିଲେ। ଦିନକର କଥା, ଘରେ କିଛି ହେଲେ ଖାଇବାକୁ ନଥିଲା। ଉପାସ ରହିବା ଛଡ଼ା ଆଉ ଅନ୍ୟ ଗତି ନଥିଲା। ମର୍ମାହତ ହୋଇ ପତ୍ନୀ କହିଲେ, ତୁମେ ତ କିଛି କମାଇବାକୁ ଅଯୋଗ୍ୟ, ଅନ୍ତତଃ ପକ୍ଷେ କ୍ଷେତକୁ ଯାଇ କିଛି ଆଖୁଦଣ୍ଡ ଆଣ, ତାକୁ ଖାଇ ରହିଯିବା। ପତ୍ନୀ ଅଧିକ ରୁଷ୍ଟ ନ ହେବା ପାଇଁ ତୁକାରାମ ଚାଲିଲେ ଆଖୁ କ୍ଷେତ ଆଡ଼େ। କିଛି ଆଖୁଦଣ୍ଡ ସଂଗ୍ରହ କଲେ। ମୋଟା ଆଖୁ ଗଛ ଦେଖି କିଛି ସଂଗ୍ରହ କରି ସେ ସବୁକୁ ଦଉଡ଼ିରେ ବାନ୍ଧି ଘରକୁ ଫେରୁଥାନ୍ତି। ମନ ଭାରି ଖୁସି। ଅନ୍ତତଃ ଏତେ ଦିନ ପରେ ତ ପତ୍ନୀଙ୍କ ଇଚ୍ଛା ପୂରଣ କରିପାରିଛନ୍ତି। ଆଖୁ ବିଡ଼ା ମୁଣ୍ଡରେ ମୁଣ୍ଡାଇ ଘରକୁ ଆସୁଥାନ୍ତି। ବସ୍ତିର ଭିକାରୀମାନେ ଆଖୁ ବିଡ଼ା ଦେଖି ଖାଇବା ପାଇଁ ମାଗିଲେ। କାହାରିକୁ ତ ସେ ମନା କରିପାରନ୍ତି ନାହିଁ। ଗୋଟି ଗୋଟି କିରି ଆଖୁଦଣ୍ଡ ଧରାଇ ଦେଲେ। ଅବଶିଷ୍ଟ ଯାହା ବଳିଲା ତାକୁ ଧରି ଆସୁଥିବା ବେଳେ କିଛି ବାଳକ ଆଖୁଦଣ୍ଡ ମାଗିଲେ। ବିନା ଦ୍ୱିଧାରେ ସେ ହସି ହସି ବାଣ୍ଟି ଦେଲେ। ଶେଷକୁ ବଳିଲା ଆଉ ଗୋଟିଏ। ଏଥର ମନେ ମନେ ଦୃଢ଼ ନିଶ୍ଚୟ କଲେ, ଆଉ ଯିଏ ଯେତେ ମାଗନ୍ତୁ ଏ ଖଣ୍ଡକ ଦେବେ ନାହିଁ। ଖଣ୍ଡିଏ ଆଖୁଦଣ୍ଡ ଧରି ଘରେ ପହଞ୍ଚିଲେ। ପତ୍ନୀ ଯେତେବେଳେ ଦେଖିଲେ ଦୀର୍ଘ ସମୟ ଧରି ବାହାରକୁ ଯାଇ ତୁକାରାମ ଗୋଟିଏ ମାତ୍ର ଆଖୁଦଣ୍ଡ ଧରି ଘରକୁ ଫେରିଛନ୍ତି, ତାଙ୍କର ରାଗ ପଞ୍ଚମକୁ ଉଠିଗଲା। କ୍ରୋଧ ଲଙ୍ଘିଗଲା ସମସ୍ତ ସୀମା। ତାଙ୍କୁ ଇଚ୍ଛା ହେଲା ଏ ଲୋକଟାକୁ ଆଜି କିଛି ଦଣ୍ଡ ଦେବା ପାଇଁ। ରାଗରେ ସେ ଆଖୁଦଣ୍ଡଟି ଛଡ଼ାଇ ଆଣି ଶକ୍ତ ଦୁଇ ପାହାର ଦେଲେ। ଆଖୁଦଣ୍ଡ ଭାଙ୍ଗି ଦିଗଡ଼ ହେଇଗଲା। ତୁକାରାମ କିନ୍ତୁ ଟିକିଏ ହେଲେ ଦୁଃଖିତ ନଥିଲେ। ଭାରି ଖୁସି ହେଇଗଲେ ସେ। କହିଲେ, ଭାଗ୍ୟବତୀ, ଏବେ ମୋତେ ବାଡ଼େଇବା ବନ୍ଦ କର। ଆଖୁଦଣ୍ଡଟି 2 ଖଣ୍ଡ ହେଇଯାଇଛି। ତୁମେ ଖଣ୍ଡେ ଖାଇବ, ଆର ଖଣ୍ଡକ ମୁଁ ଖାଇବି। ପତ୍ନୀ ଏଭଳି ଅଦ୍ଭୁତ ଲୋକଟିର ମୁହଁକୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ସତରେ କେଉଁଥିରେ ଗଢ଼ା ସନ୍ଥ ତୁକାରାମ।